କୋଡ଼ିଏ ବର୍ଷୀୟ ଯୁବକ ସାଜିଛି ବୃଦ୍ଧ, ନଈ ଯାଇଛି ଅଣ୍ଟା, ଦେହ ଦୁର୍ବଳ, ଚାଲିବା ପାଇଁ ଶକ୍ତି ନାହିଁ କି କାମ କରିବାକୁ ଜୁ ପାଉନି। ଯୁବାବସ୍ଥାରେ ଭୋଗୁଛନ୍ତି ଯନ୍ତ୍ରଣା। ଗାଁର ଅଧିକାଂଶ ପୁରୁଷ ମହିଳାଙ୍କ ସ୍ୱାସ୍ଥ୍ୟବସ୍ଥା ସଙ୍କଟାପନ୍ନ। କିଏ କିଡ଼ନୀ ରୋଗରେ ଆକ୍ରାନ୍ତ ତ କିଏ ପେଟ ରୋଗରେ। ଏସବୁ ପଛର କାରଣ ଫ୍ଲୋରାଇଡ୍ ପାଣି। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକର 5ରୁ 7 ଖଣ୍ଡ ଗାଁରେ ଫ୍ଲୋରାଇଡ୍ ପାଣିର ଆତଙ୍କ। ବିଶେଷ କରି ବୁଢ଼ାଖମାରୀ, କୁସୁମବନ୍ଧା ପଞ୍ଚାୟତର ଅଧିକାଂଶ ଗାଁରେ ଫ୍ଲୋରାଇଡ୍ ପାଣିର ବ୍ୟବହାର ଯୋଗୁଁ ଅଧିକାଂଶ ଯୁବକ ଓ ଯୁବତୀ ଏବେ ବୃଦ୍ଧ ଅବସ୍ଥା ଦେଇ ଗତି କରୁଛନ୍ତି। ଶତାଧିକ ରୋଗାକ୍ରାନ୍ତ, ଅନେକ ପ୍ରାଣ ହରାଇ ସାରିଲେ। ପାଣି ସମସ୍ୟା ଆମର ଟ୍ୟୁବୱେଲ୍ ଆଉ ନଳକୂପ, ସେଇଟା ଫ୍ଲୋରାଇଡ୍ ପାଣି ବାହାରୁଛି। ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ନେଇଥିଲେ ପାଣି, ସେଇଟା ଟେଷ୍ଟ କରିକି ଦେଖିଛନ୍ତି ଯେ ଏଇଟା ଫ୍ଲୋରାଇଡ୍ ଏରିଆ ବୋଲି, ଫ୍ଲୋରାଇଡ୍ ପାଣି ବାହାରୁଛି। ତେଣୁ ସେଇ ଫ୍ଲୋରାଇଡ୍ ପାଣି ପିଇକି ଲୋକ ଯେଉଁ କମ୍ ବୟସରେ ବୃଦ୍ଧ ବନିଯାଉଛନ୍ତି ଆଉ ମେରୁଦଣ୍ଡ ବ୍ୟାଣ୍ଡ ହୋଇଯାଉଛି, ତେଣୁ ସେଇଟା ପାଇଁ ଆମେ ସେ ସରକାରକୁ ଆମେ ଦାବି ରଖିଛୁ। ଏ ବଥା ହେଉଛି ଆଉ ମେରୁଦଣ୍ଡ ଟିକେ ବଥା କରୁଛି ଆଉ ଗୋଡ଼ ହାତ ଏସବୁ ବଥା କରୁଛି, ଆଉ ବସିବା ଉଠିବା ପାଇଁ ଟିକେ ଅସୁବିଧା ଲାଗୁଛି, ଆଉ ସେମିତି ସବୁ କିଛି ଅସୁବିଧା ହେଉଛି ଆଉ। ଗାଁ ଲୋକଙ୍କୁ ଫ୍ଲୋରାଇଡ୍ ପାଣି ପିଇବା ପାଇଁ ବାରଣ କରିଛନ୍ତି ସରକାର, ହେଲେ କରିଥିବା ବିକଳ୍ପ ବ୍ୟବସ୍ଥା କାମରେ ଆସୁନି। ଗାଁକୁ 5 କିଲୋମିଟର ଦୂରରୁ ପାଣି ଆସୁଥିବାରୁ ଗାଁ ଲୋକଙ୍କ ନିକଟରେ ପାଣି ପହଞ୍ଚିବା କଷ୍ଟକର। ତେବେ ଗାଁ ଲୋକଙ୍କ ଅଭିଯୋଗ, କେବେ ଦିନରେ ଥରେ 10ରୁ 20 ମିନିଟ୍ ଯାଏ ପାଣି ଆସୁଛି ତ କେବେ ନାହିଁ। ତାପରେ ତାର ସମାଧାନ ହିସାବରେ ସେମାନେ ଆମକୁ ଯୋଗାଇଲେ କ'ଣ ନା PVC ଦ୍ୱାରା ଜଳ ଯୋଗାଣ କରାଗଲା, କିନ୍ତୁ ସେଗୁଡ଼ା ବର୍ତ୍ତମାନ ସେଇଟା ସ୍ଥାୟୀ ସମାଧାନ ହୋଇପାରିଲାନି। କାହିଁକି ନା ବିଭିନ୍ନ ଜାଗାରେ ଫାଟିକିରି ସବୁ ଦୂଷିତ ପାଣି, ମାନେ ପାଣି ଦୂଷିତ ହେଉଛି, ସେଇ ପାଣି ବି ବ୍ୟବହାର କରିବାକୁ ବାଧ୍ୟ ହେଉଛୁ। ତାପରେ ସେଠି ଆମର ତ ଫ୍ଲୋରାଇଡ଼୍ ମାତ୍ରାଧିକ ଅଛି ବୋଲି ଆମର ଟ୍ୟୁବୱେଲ୍ ସବୁ ବ୍ୟାନ୍ କରାହେଇଥିଲା ସାର୍। ତାପରେ ଆମକୁ ଟ୍ୟାଙ୍କର ଯୋଗେ ପାଣି ଦେଲେ ଦେଉଥିଲେ, ତାପରେ ସପ୍ଲାଏ ହେଲା ପାଇପ୍ରେ। ପାଇପ୍ରେ ଆମେ ଅବଶ୍ୟ ଦୁଇଓଳି ପାଇପାରୁନଥିଲୁ, ପାଣି ଦୁଇଓଳି ପାଇପାରୁନଥିଲି, ଯାହାଫଳରେ କି ନ ପାଇବା ଫଳରେ ଆମେ ଯାହାଫଳରେ ସେଇ ଟ୍ୟୁବୱେଲ୍ ବି ବ୍ୟବହାର କଲୁ। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ମାନିଛନ୍ତି, ରାଜ୍ୟରେ 151,000 ଜଳ ଉତ୍ସରେ ଅତ୍ୟଧିକ ରାସାୟନିକ ମିଶ୍ରଣ ରହିଛି। ଏସବୁ ସ୍ଥାନରେ ବିକଳ୍ପ ବ୍ୟବସ୍ଥା କରୁଛନ୍ତି ସରକାର। ପ୍ରଶ୍ନ ଉଠୁଛି, ଫ୍ଲୋରାଇଡ୍ ପାଣି ଆତଙ୍କରେ ଆତଙ୍କିତ 8 ଖଣ୍ଡ ଗାଁକୁ ନିୟମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କେବେ? କେବେ ସମସ୍ୟାର ସ୍ଥାୟୀ ସମାଧାନ କରିବେ ରାଜ୍ୟ ସରକାର? ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁ ଓ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ମଲ୍ଲିକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।